ବନ୍ଧୁଗଣ ନମସ୍କାର। ମୋ ନାଁ ଡାକ୍ତର ସନ୍ଦୀପ ମହାନ୍ତି। ମୁଁ ଦିଲ୍ଲୀରେ କାମ କରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ପୁରା ବିଶ୍ୱ କରୋନା ଭାଇରସ୍ ସହିତ ଲଢ଼ାଇ କରୁଛି। କେବଳ ଆମ ଦେଶ ନୁହଁ, ଅନେକ ଦେଶରେ ଲୋକମାନେ ଘର ଭିତରେ ବନ୍ଦୀ, ଆଉ ବନ୍ଦୀ ରହିବା ଯୋଗୁଁ ଲୋକମାନଙ୍କର ହିଁ ଲାଭ ହେଉଛି, ଆଗକୁ ବି ଲାଭ ହେବ। ମୁଁ ଆପଣମାନଙ୍କୁ ଏଇ ରୋଗ ବିଷୟରେ କିଛିଟା ସୂଚନା ଦେବା ପାଇଁ ଚାହୁଁଛି। ପ୍ରଥମେ ଆମେ ଜାଣିବା ଦରକାର ଯେ କିଭଳି ଭାବରେ ଏଇ ଭାଇରସଟି ଆମ ଶରୀରକୁ ପ୍ରବେଶ କରେ। ଏଇ ଭାଇରସଟି ଆମର ଆଖି, ନାକ ଆଉ ପାଟି ଭିତରେ ଦେଇକି ଶରୀରକୁ ପ୍ରବେଶ କରିଥାଏ। ମନେ କରନ୍ତୁ କିଛି କାହାକୁ ଏଇ ରୋଗ ହେଇଛି, ସେ ଲୋକଟି ଯଦି କାଶିଲେ କିମ୍ବା ଛିଙ୍କିଲେ, ତାହେଲେ ସେ ଭାଇରସଟି ସେଥିରୁ ବାହାରିକି ଅନ୍ୟ ଜଣଙ୍କ ଉପରେ ପଡ଼ିଲା, ତାହେଲେ ତାଙ୍କୁ ହେଇପାରେ। ସେଇଥିପାଇଁ ବାରମ୍ବାର ଗୁରୁତ୍ୱ ଦିଆହେଉଛି କି ସୋସିଆଲ ଡିଷ୍ଟାନ୍ସିଂ, ତା ମାନେ ଦୂରତା ରଖିବା ପରସ୍ପରଠୁ। ପରସ୍ପରଠୁ ଦୂରତା ରଖିଲେ ଭାଇରସଟି ଆପଣଙ୍କୁ ପ୍ରଭାବିତ କରିବନି। ସେଇଥିପାଇଁ ଦୂରତା ରଖିବା ନିହାତି ଦରକାର। ମନେ କରନ୍ତୁ ଆପଣ ଗୋଟେ ବଡ଼ ଟେଣ୍ଟରେ କିଛି ଲୋକ ରହୁଛନ୍ତି, କିଛି ଲୋକ ଗୋଟେ ବଡ଼ ଟେଣ୍ଟରେ ରହୁଛନ୍ତି, ତାହେଲେ ଶୋଇଲା ବେଳେ, ଖାଇଲା ବେଳେ ପରସ୍ପର ଭିତରେ ଦୂରତା ରଖିବା ନିହାତି ଦରକାର। ଏଇ ଗୋଟିଏ ଜିନିଷ ମନେ ରଖନ୍ତୁ। ଦ୍ୱିତୀୟ କଥା ହେଲା, ମନେ କରନ୍ତୁ ଆପଣ କିଛି ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇଛନ୍ତି, ମନେ କରନ୍ତୁ ଦୁଧ କିମ୍ବା ପରିବା କିଣିବା ପାଇଁ, ତାହେଲେ ନାକ ଆଉ ପାଟିକି ଢାଙ୍କିକି ରଖିଲେ ଭଲ। ସେଥିରେ ବି ଯେଉଁ ଭାଇରସଟି ପ୍ରବେଶ କରିବାର ସମ୍ଭାବନା କମିଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଭାଇରସଟି କିଛି ସମୟ ପର୍ଯ୍ୟନ୍ତ ଗୋଟେ ଅବଜେକ୍ଟ କିମ୍ବା ପଦାର୍ଥ ଉପରେ ରହେ। ମନେ କରନ୍ତୁ କିଏ ଗୋଟେ କାଶିଲା, କାଶିଲା ପରେ ସେଇଠି ପଦାର୍ଥ ଉପରେ ସେଇଟା ସେ ଭାଇରସଟି କିଛି ସମୟ ବଞ୍ଚିକି ରହେ। ଗୋଟେ ଲୋକ ମନେ କରନ୍ତୁ ସିଡ଼ିରେ ଚାଲିକି ଯାଇଛି, ସେ କାଶି ଦେଇଛି, କାଶିଲା ମାନେ ସେ ରେଲିଂ ଉପରେ ସେ କାଶ ପଡ଼ିଛି। ଆପଣ କିଛି ସମୟ ପରେ ଗଲେ, କିଛି ସମୟ ପରେ ଗଲେ ଆପଣ ହାତ ତା ଉପରେ ଲଗାଇଲେ, ଲଗାଇଲେ କ'ଣ ହେବ? ସେ ଭାଇରସଟି ଆପଣଙ୍କ ହାତକୁ ଆସିପାରେ। କିନ୍ତୁ ଭାଇରସଟି ଆପଣଙ୍କ ହାତକୁ ଆସିଲେ ମାନେ ନୁହଁ ଯେ ସେଇଟା ଆପଣ ଶରୀରକୁ ପ୍ରବେଶ କଲା। ସେଇଥିପାଇଁ ବାରମ୍ବାର ଗୁରୁତ୍ୱ ଦିଆହେଉଛି କି ହାତଟିକି ଭଲ ଭାବରେ ସାବୁନ ଆଉ ପାଣିରେ ଧୋଇବେ। ଆପଣ ଯଦି ହାତଟିକି ଭଲ ଭାବରେ ସାବୁନ ଆଉ ପାଣିରେ ଧୋଇବେ, ତାହେଲେ ଭାଇରସଟି ସେଥିରେ ଧୋଇ ହେଇଯିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହାତଟିକି ମୁହଁରେ ଲଗାଇବେନି। ମୁହଁରେ ନ ଲଗାଇଲେ ସେଇଟା ବି ପ୍ରବେଶ କରିବାର ସମ୍ଭାବନା ସେଥିରେ କମ୍ ରହିବ। ତେଣୁ ଏ ଦୁଇଟି ଜିନିଷ ମନେ ରଖନ୍ତୁ। ଗୋଟେ ହେଲା ହାତଟିକି ଭଲ ଭାବରେ ଧୋଇବେ ଆଉ ହାତଟିକି ମୁହଁରେ ଲଗାଇବେ ନାହିଁ। ପରସ୍ପର ଭିତରେ ଯେତିକି ସମ୍ଭବ ଦୂରତା ରଖିବେ। ବାହାରକୁ ଯେତେବେଳେ ଯାଉଛନ୍ତି ନାକ ଆଉ ପାଟିକୁ ଢାଙ୍କିକି ରଖିଲେ ଭଲ। ଆଚ୍ଛା, ମନେ କରନ୍ତୁ ଏ ଭାଇରସଟି ଆପଣଙ୍କ ଶରୀର ଭିତରକୁ ପ୍ରବେଶ କଲା। ପ୍ରବେଶ କଲା ପରେ କ'ଣ କରେ? ଏ ଭାଇରସଟି ଲଙ୍ଗସ୍ କିମ୍ବା ଫୁସଫୁସକୁ ଦୁର୍ବଳ କରେ। ଆର ସିମ୍ପଟମ୍ସ ଆଉ ଲକ୍ଷଣ ହେଉଛି ଶୁଖିଲା କାଶ ହେବ, କାଶ ସହିତ ଜ୍ୱର କିମ୍ବା ଶରୀରରେ ଅତ୍ୟଧିକ ମାତ୍ରାରେ ପୀଡ଼ା କିମ୍ବା ବ୍ୟଥା ହେଇପାରେ। ବେଳେବେଳେ ନିଶ୍ୱାସ ନେବା ପାଇଁ କଷ୍ଟ ହୁଏ। ଏଇସବୁ ପ୍ରକାରର ଲକ୍ଷଣ ଏଥିରେ ଦେଖିବାକୁ ମିଳେ। ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କୁ ଯଦି କୌଣସି ପ୍ରକାରର ଲକ୍ଷଣ କେବେ ବି ଏଇ ପ୍ରକାରର କିଛି ଲକ୍ଷଣ ଆପଣଙ୍କ ଶରୀରରେ ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ଜମା ଡେରି ନକରି ଜଲ୍ଦି ଯାଇ ହସ୍ପିଟାଲରେ ଦେଖାନ୍ତୁ। ଜମା ଲାଜ କରିବା ଦରକାର ନାହିଁ। ଏଇ ରୋଗ କାହାକୁ ବି ହେଇପାରେ। ଆପଣ ଜାଣିଛନ୍ତି କି ନାହିଁ, ଏଇ ରୋଗରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଆଉ ରାଜକୁମାରକୁ ମଧ୍ୟ ଏଇ ରୋଗ ହେଇଛି। ତେଣୁ ଲଜ୍ଜା କରିବାର ବିଲକୁଲ ଆବଶ୍ୟକତା ନାହିଁ। ଏଇ ରୋଗ କାହାକୁ ବି ହେଇପାରେ। ଆଉ ମନେ କରନ୍ତୁ ଆପଣ ହସ୍ପିଟାଲରେ ଯାଇ ଦେଖେଇଲେ ଆଉ ଆପଣଙ୍କର ପଜିଟିଭ୍ ବାହାରିଲା, ତା ମାନେ ନୁହଁ ଯେ ଆପଣଙ୍କୁ ଗୋଟେ କ୍ରିମିନାଲର ଷ୍ଟାମ୍ପ ବାଜିଯିବ, ରାଇଟ୍? ତେଣୁ ଜମା ଲାଜ କରିବେନି। ଆଉ ଯଦି ଆପଣଙ୍କର ପଜିଟିଭ୍ ବାହାରିଲା, ତାହେଲେ ଆପଣଙ୍କୁ 10ରୁ 14 ଦିନ ଯାଏଁ ଆଡ଼ମିଟ୍ କରିକି ରଖାଯିବ। ଡାକ୍ତରମାନେ, ନର୍ସମାନେ ଆଉ ବାକି ହସ୍ପିଟାଲ ଷ୍ଟାଫ୍ ଆପଣଙ୍କର ବହୁତ ଭଲ ଭାବରେ ଆପଣଙ୍କର ଟ୍ରିଟମେଣ୍ଟ କରିବେ, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ନିହାତି ଭଲ। ସେଇଥିପାଇଁ ଏଇ ଜିନିଷ ଟିକେ ଆଉ ଥରେ କହିବି, ଯଦି ଆପଣଙ୍କୁ କୌଣସି ପ୍ରକାର ଲକ୍ଷଣ ଦେଖାଯାଏ, ତାହେଲେ କେବେ ବି ଲାଜ କରିବେନି, ଜଲ୍ଦି ଯାଇକି ହସ୍ପିଟାଲରେ ଦେଖେଇବେ। ଆଉ ଯଦି ବା ପଜିଟିଭ୍ ବାହାରିଲା, ତାହେଲେ ଆପଣଙ୍କୁ ଗୋଟେ କ୍ରିମିନାଲର ଷ୍ଟାମ୍ପ ବାଜିବନି, ଆପଣଙ୍କୁ ଲାଜ କରିବା ଦରକାର ନାହିଁ। ଆପଣଙ୍କୁ କିଛି ଦିନ ଭର୍ତ୍ତି କିମ୍ବା ଆଡ଼ମିଟ୍ ରହିବାକୁ ପଡ଼ିପାରେ, ଯେଉଁଟାକି ଆପଣଙ୍କର ପାଇଁ ହିଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିଁ ଭଲ। ସୋ ଏଇ ଜିନିଷଟିକି ମନେ ରଖନ୍ତୁ। ଆଉ କିଛି କଥା କହିବି ଯେ ଏଇ ଯେଉଁ ଗୁଜବ ଗୁଡ଼ା ହେଉଛି ବହୁତ ମାରାତ୍ମକ ଜିନିଷ। ଆଜିକାଲି ହ୍ୱାଟ୍ସଆପ୍ରେ ବହୁତ ସତ ମିଛ ମେସେଜ୍ ସବୁ ଆସେ, ସବୁଗୁଡ଼ାକୁ ବିଶ୍ୱାସ କରନ୍ତୁନି, ଅନ୍ଧବିଶ୍ୱାସ ଜମା କରନ୍ତୁ ନାହିଁ। ଯଦି କୌଣସି ପ୍ରକାରର କିଛି ଡାଉଟ୍ ହେଉଛି ତାହେଲେ ଡାକ୍ତରମାନଙ୍କୁ କିମ୍ବା ନର୍ସମାନଙ୍କୁ କିମ୍ବା ବାକି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆପଣ ପଚାରିକି ସେସବୁ ଆପଣଙ୍କର ଡାଉଟ୍ ଯେଉଁ ତାକୁ କ୍ଲିଅର୍ କରାନ୍ତୁ। ତେଣୁ ଏସବୁ ଯେଉଁ ଗୁଜବ ଗୁଡ଼ା ବେଳେବେଳେ ହ୍ୱାଟ୍ସଆପ୍ ମେସେଜରେ ଆସେ ତାକୁ ଜମା ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟିଏ କଥା ହେଲା, ଭଲ ଭାବରେ ବିଶ୍ରାମ କରନ୍ତୁ। 7ରୁ 8 ଘଣ୍ଟା ଶୋଇବା ନିହାତି ଦରକାର। ଆଉ ଗୋଟେ ଜିନିଷ ମନେ ରଖିବେ, ଜମା ନିଶା ପଦାର୍ଥ ଯେମିତି ମଦ, ଗଞ୍ଜେଇ ଏଇସବୁ ଜିନିଷର ଉପଯୋଗ ଏଇସବୁ ଜିନିଷ କରନ୍ତୁ ନାହିଁ। ଏଇସବୁ ଜିନିଷ ଏଇ ରୋଗ ପାଇଁ ବହୁତ କ୍ଷତିକାରକ, ତେଣୁ ଏଇଠାରୁ ଦୂରରେ ରହନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ହେଇପାରେ କି ଆପଣ ଆପଣଙ୍କର ଗାଁରୁ, ଆପଣଙ୍କ ଘରରୁ ଦୂରରେ ଅଛନ୍ତି। ଘରକୁ ଯିବା କଥା ବର୍ତ୍ତମାନ ବିଲକୁଲ ବିଚାର କରନ୍ତୁନି। ଯିବାଟା ବିଲକୁଲ ନିରାପଦ ନୁହଁ, ଆପଣଙ୍କ ପାଇଁ ବି ନୁହଁ। ଆଉ ଆପଣ ମନେ କରନ୍ତୁ ଗାଁରେ ଯାଇ ପହଞ୍ଚିଲେ ଆପଣଙ୍କ ପରିବାରର ବାକି ଲୋକଙ୍କ ପାଇଁ ଆଉ ଗାଁ ଲୋକମାନଙ୍କ ପାଇଁ ବି ସେଇଟା ଠିକ୍ ନୁହଁ। ତେଣୁ ଆପଣ ଯେଉଁଠି ଅଛନ୍ତି ସେଇଠି ରହନ୍ତୁ। ଆପଣଙ୍କର ଖାଇବା, ଆପଣଙ୍କ ଚିକିତ୍ସା ପାଇଁ ସରକାର ନିଶ୍ଚୟ କରିବ ଆଣ୍ଡ କରୁଛି ମଧ୍ୟ। ତେଣୁକୁ ଘରକୁ ଯିବାଟା ଚିନ୍ତା ବର୍ତ୍ତମାନ କରନ୍ତୁ ନାହିଁ। ଘରକୁ ଯିବାଟା ନିରାପଦ ନୁହେଁ। ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ଆଉ ଶେଷରେ ଗୋଟେ ଜିନିଷ କହିବି ଯେ ଆମ ସମସ୍ତଙ୍କୁ ମିଶିକି ଏଇ ଲଢ଼େଇ ଲଢ଼ିବାକୁ ପଡ଼ିବ। କେବଳ ଏଇଟା ବିଚାର କରନ୍ତୁନି କେବଳ ସରକାର କି ଡାକ୍ତରମାନେ କିଛି କରିପାରିବେନି, ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ଆଉ ଆମେ ଯଦି ଲଢ଼ାଇର ଏଇ ଯୁଦ୍ଧର ନିୟମ ପାଳନ କରିକି ଯୁଦ୍ଧ କରିବା ତାହେଲେ ଆମର ବିଜୟ ସୁନିଶ୍ଚିତ। ନମସ୍କାର।